ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଅଛି ପୋଡ଼ପିଠାର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆମର ଏଇ ପୋଡ଼ପିଠା ଭିଡ଼ିଓଟି ଭଲ ଲାଗେ, ତ ତାହେଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମା ଚୁଲିରେ କରିଥିଲା ପୋଡ଼ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫାଷ୍ଟ ବାଦାମ ଆଉ ନଡ଼ିଆକୁ ଛଡ଼େଇକି ରଖିଦେଇଥିଲେ। ତାପରେ ଚାଉଳ ଚୁନା କରିକି, ଚାଉଳକୁ ଚୁନା ତ ନୁହଁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାପରେ ସେଥିରେ କିଛିଟା ଗୁଡ଼ ମିଶାଇଲେ। ମିଶାଇକି ତାକୁ ବହୁତ ଭଲ ଭାବରେ ଗୋଳେଇଲେ। ତାପରେ ସେଥିରେ ବାଦାମ, ନଡ଼ିଆ ଯାହା ବି ସବୁ ରହିଥିଲା ଆଉ ଅଦା, ଅଦାକୁ ଛେଚି ଦେଇଥିଲେ, ଗୋଲମରିଚ ଛେଚିକି ତାକୁ ପୁରା ମିଶାଇଲେ। ତାପରେ କିଛିଟା ସ୍ୱାଦ ଅନୁଯାୟୀ ଲୁଣ ମିଶାଇଲେ। ମିଶାଇକି ଭଲ ଭାବରେ ଗୋଳେଇଲେ। ତାପରେ ତାକୁ ଚୁଲି ଉପରେ ବସେଇ ଦେଲେ। ବସେଇ ଦେଇକି ତାକୁ ଚୁଲି ଲଗେଇଦେଲେ। ଲଗେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିଲେ, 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 ଯେପର୍ଯ୍ୟନ୍ତ ସେ ଯେଉଁ ଚାଉଳର ଯେଉଁ ପାଣିଟା କରାହେଇଥିଲା, ସେଇ ଚାଉଳ ପାଣି, ସେଇଟା ଯେପର୍ଯ୍ୟନ୍ତ କ'ଣ ନ ହେଇଛି, ଗାଢ଼ ନ ହେଇଛି ବା ଟାଣ ନ ହେଇଛି, ସେ ପର୍ଯ୍ୟନ୍ତ ପୁରା ଘଣ୍ଟା ହେଲା। ଚୁଲିକି ବହୁତ ଜୋରସେ ଜଳା ହେବ, କାହିଁକି ନା ନହେଲେ ହେଇପାରିବନି ଠିକ୍ସେ। ତ ତାକୁ ବହୁତ ଭଲ ଭାବରେ ଘାଣ୍ଟିଲେ, ଘାଣ୍ଟିଲେ, ଘାଣ୍ଟିଲେ। ଦେଖନ୍ତୁ କେମିତି ସେ ଟିକେ ଟିକେ ବହଳିଆ ହେଇ ଆସିଲାଣି, କେମିତି ଧୂଆଁ ବାହାରୁଛି। ତାପରେ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଗୋଳା ହେଲା। ତ ଯେହେତୁ ଆପଣ ପୋଡ଼ ପିଠା ବନେଇବେ, ତ ପିଠାଟା ଉପରେ ବି ପୋଡ଼ା ହେବା ଦରକାର ନା, ତ ସେଥିପାଇଁ କିଛିଟା ଗୋବରର ଯେଉଁ ଘଷି ହୁଏ, ସେଇ ଘଷି ବି ଜଳେଇବେ, କାହିଁକିନା ସେ ଘଷିଟାକୁ ଆପଣ ଯେତେବେଳେ ପୋଡ଼ିବେ ବା ପିଠାଟି ବନେଇବେ, ତା ଉପରେ ଦେଇପାରିବେ। ଦେଖନ୍ତୁ, ଆମର ଏଇଠି ପିଠା ପାଇଁ ସେଇ ଚାଉଳ ଯେଉଁ ବଟାଟି ହେଇଥିଲା, ସେଇଟା କେମିତି ଟାଣ ହେଇଯାଇଛି। ବହୁତ ଭଲ ଭାବରେ ହେଇଥିଲା। ତାକୁ ମା ପୁରା କପଡ଼ାରେ ଧରିକି ଗୋଳେଇଲେ। ତାପରେ କିଛିଟା କଦଳୀ ପତ୍ର ଆଣିଥିଲୁ। କଦଳୀ ପତ୍ରକୁ ସେଇ ସେପ୍ରେ, ଗୋଟେ ପଲମରେ ତ ପିଠାଟି ପୋଡ଼ା ହେବ ନା, ତ ସେଇ ସେପ୍ରେ କାଟି ଦେଇଥିଲେ, ଯେମିତି ତା ଦେହରେ ଧରିପାରିବ। ତ ଦେଖନ୍ତୁ, ତାପରେ ମା ତାକୁ ଚିରିକି ସାଇଜ୍ କରିକି କେମିତି ରଖି ଦେଉଛନ୍ତି ପଲମ ଉପରେ। ପଲମ ଭିତରେ ଦେଇଦେଲେ ଭଲସେ, ଯେମିତି ପିଠାଟି ତଳୁ ନ ଲାଗିବ, ଭଲସେ ଭଲସେ ବି ଧରିପାରିବ, ନ ପୋଡ଼ିବ ବା ନ ଲାଗିବ। ତ ସେଥିପାଇଁ ଭଲ ଭାବରେ ଦେଇଦେଲେ। ଦେଇଦେଲା ପରେ ଆଉ କିଛିଟା ଉପରେ ଯେହେତୁ ପତ୍ର ଦିଆହେବ ବା ତଳେ, ହଁ, ଆହୁରି ଗୋଟେ ପତ୍ର ତଳେ ଦିଆହେବ ବୋଲି ତାକୁ ଟିକେ କ'ଣ କଲେ, ନିଆଁରେ ଟିକେ ଦେଖେଇଦେଲେ, ଯେମିତି ତାତିଯିବ। ତାତିଗଲା ପରେ ତାପରେ ଏଇଠି ସେ ବହୁତ ହି ଗରମ ହେଇଥିଲା, ସେଇ ପୋଡ଼, ମାନେ ପୋଡ଼ ପିଠାର ସେ ଯେଉଁ ବ୍ୟାଟରଟା। ସେଥିପାଇଁ ତାକୁ ଗୋଟେ ପ୍ଲେଟ୍ରେ ଧରିକି ପାଣି ଲଗେଇକି କାଢ଼ିଲେ। କାଢ଼ିକି ତାକୁ ସେ ପତ୍ର ଉପରେ ବା ପଲମରେ ଯେଉଁ ପତ୍ର ଅଛି, ସେ ପତ୍ର ଉପରେ ତାକୁ ପୁରା ସାଇଜ୍ କରିକି ଭଲ ଭାବରେ ଦେଇଦେବେ। ଦେଇଦେଲା ପରେ ତାକୁ ପାଣି ହାତ ମାରୁଥିବ, କାହିଁକିନା ବହୁତ ଗରମ ହେଇଥିବ ନା। ତ ପାଣି ହାତ ମାରିକି ଆପଣ ଯେଉଁ ସେପ୍ରେ ରଖିବା ପାଇଁ ଚାହିଁବେ, ସେଇ ସେପ୍ରେ ଭଲ ଭାବରେ ସଜେଇ ଦେଇକି ରଖିଦେବେ। ତ ହାତରେ ବଢ଼ିଆ ସେ, ବହୁତ ଗରମ ହେଇଥିବ, ମାନେ ଟିକେ କାଦୁଆ କାଦୁଆ ରହିଥିବ, ବେଶୀ ଟାଣ ହେବନି, ବାସ୍। ତାପରେ ତାକୁ ଚୁଲି ଉପରେ ରଖିଦେଲେ। ରଖିଦେଇକି ପାଣି ମାରିକି ହାତରେ ତାକୁ ମେଲ୍ଟ କରିଦେବେ ବା ସମାନ କରିଦେବେ, ଯେମିତି ଭଲ ଦେଖାଯିବ ବା ଭଲସେ ରହିପାରିବ। ତାପରେ ରଖିଦେଲା ପରେ ତାକୁ ଏମିତି ରଖିଦେବେ। ତାପରେ ଚୁଲି ବି ଜଳୁଥିବ। ତାପରେ ଏଇଠି କିଛିଟା କାଜୁ, ଆପଣ ଚାହିଁଲେ ନଡ଼ିଆ ବି ଯଦି ପରେ ରଖିଥିବେ ଦେଇପାରିବେ। କାଜୁ, କିସମିସ୍, ନଡ଼ିଆ, ବାଦାମ, ଯାହା ଇଚ୍ଛା, ଆପଣଙ୍କୁ ଯେଉଁଟା ପସନ୍ଦ, ତା ଉପରେ ସେମିତି ପକେଇକି ସଜେଇ ପାରିବେ। ତା ଉପରେ ଆଉ ଗୋଟେ କଦଳୀ ପତ୍ରକୁ ଦିଆ ହେଇଗଲା, ଢଙ୍କା ହେଇଗଲା। କିଛିଟା କଦଳୀ ପତ୍ର ଦେଇକି ଭଲ ଭାବରେ ଢାଙ୍କି ଦେବେ, ଯେମିତିକି କ'ଣ ହେବନି, ନିଆଁଟା ତଳକୁ ବେଶୀ ଲାଗି, ମାନେ ନିଆଁଟା ଜଳିଯିବନି। ତା ଉପରେ ଆପଣ ଯେଉଁ ଘଷି ଲଗେଇଥିବେ, ସେ ଘଷିର ନିଆଁକୁ କାଢ଼ିକି ଉପରେ ଦେଇଦେବେ। କିଛିଟା କିଛିଟା ଉପରେ ଦେଇଦେବେ ଭଲ ଭାବରେ, ଯେମିତି ପିଠାଟି ସବୁଆଡ଼େ ଦେଇଦେବେ, ଯେମିତି ସବୁଆଡ଼େ ନିଆଁଟି ପାଇବ ବା ସବୁଆଡ଼େ ପିଠାଟି ଭଲ ଭାବରେ ପୋଡ଼ି ହେଇପାରିବ। ଉପରେ ବି ଦେବେ। ତାପରେ ତଳୁ କ'ଣ କରିବେ, ଟିକେ ନିଆଁ ଜଳେଇବେ ତଳୁ, ଯେମିତି ହେବା ପର୍ଯ୍ୟନ୍ତ। ତଳୁ ବି ଲଗେଇବେ ନିଆଁ, ତଳୁ ବି ଟିକେ ମାନେ ଗରମ ହେବ, ଉପରେ ବି ଗରମ ହେବ। ତାପରେ ରାତି ସାରା ସେମିତି ତାକୁ ଛାଡ଼ିଦେବେ। ତାପରେ ଏଠି ସକାଳୁ ସକାଳୁ ମା ପିଠାଟିକୁ କାଢ଼ି ଦେଇଥିଲା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ପୋଡ଼ିଥିଲା, କେଉଁଠି ଭିତରେ ଜମା ବି କଞ୍ଚା ରହିନଥିଲା। ତାପରେ ମା ତାକୁ, ଯେହେତୁ ବଡ଼ ପିଠାଟି ହେଇଥିଲା, ତ ସେଥିପାଇଁ ତାକୁ ମା ପନିକିରେ କାଟିଦେଲା। ଦେଖନ୍ତୁ, ଭିତରେ ବି କେତେ ସୁନ୍ଦର ଭାବରେ କଲର୍ ହେଇଛି, ହେଇ ବହୁତ ଭଲ ଭାବରେ ହେଇଯାଇଛି। ବହୁତ ସୁନ୍ଦର ଭାବରେ ପିଠାଟି ପୋଡ଼ିଥିଲା, କେଉଁଠି ବି କଞ୍ଚା ନାହିଁ, କେଉଁଠି କିଛି ବି କଞ୍ଚା ନାହିଁ, ବହୁତ ଭଲ ଭାବରେ ହେଇଥିଲା। ମା ତାକୁ ସାଇଜ୍ କରି କାଟିଦେଲା। ତାପରେ ଆମେ ତାକୁ ଖାଇଲୁ। ସିରିୟସଲି ୟାର, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବା ଯଦି ଭଲ ଲାଗିଛି, ତ ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Tata, bye bye.